टाइप कर रखा है। किए गाधे कैसिले, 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 इसी मामा गाधे कैसिले, एबे सजे बाजा हेबे, इसी मामा सजे बाजा हेबे, इरे नबो कि हेतबे देखु छी ईसी मामा आज हल्दी मारी गाधी चंती मासे बापा नमस्कार आजरा ब्लॉग को आपन मन को बहुत बहुत स्वागत आशा कर छी आपन माने समस्त बहुत भलो रहतिबे एबे मु किछि रेसिपी देई परिनी एबे घरे झिया आ नातुली सब अछंती नातुली संगे समय कटि जाउ छी सेति पई आ समय मध्य होइनी तबे देखंतु आज नातुली आ मोर रंधा बडा रे किछि ब्लॉग आज झिया रोसी सब करी छी तो आशा करछि आपन मानको भल लागिबो यदि भल लागे लाइक करिवे शेयर करिवे और चैनल को सब्सक्राइब करा को मोटे भूलिबेनि तबे चलन तो देखिने आज रे ब्लॉग जलखिया पत्र सब खाइला परे इसी रे सब काम सरला परे झिया आस्चाली आसी तरकारी करिया पई ताको माछ टिके बहुत भल लागे सेत पे म आज माछ मगे दीथिली तो से माछ तरकारी करिवो आ एठी पोई मुंडो देकी पोई सब छेंचडा करिवो तो ଇସି ଟିକେ ଏବେ ଶୋଇପଡ଼ିଛି ସେଥିପାଇଁ ସିଏ ଏଠି ତରକାରୀ ପତ୍ର କରିଦେବ ପୁଣି ଯଦି ଉଠିଯିବ ପୁଣି ଚାଲିଯିବ ସିଏ ଶୋଇଲେ ବି ମାନେ ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି ଏମିତି ଗଭୀର ନିଦରେ ବିଲକୁଲ ବି ଶୋଉନି ତେବେ ଚାଲନ୍ତୁ ମାଛ ତରକାରୀଟା ଏଇଟା କରିଦେଉଛି ଏଇସବୁ ମାଛ ମୁଁ ମଗେଇ ଦେଇଥିଲି ତା ହଳଦୀ ଲୁଣ ଗୋଳିକି ତାକୁ ଦେଇଦେଇଛି ଆଉ ବହୁତ ଟାଇମ୍ ବି ହେଇଗଲାଣି ପାଖାପାଖି ଦେଢ଼ଟା ହେଇଗଲାଣି ଆମେ ନେଇଛୁ ଛୁଇଁ ମାଟି ଆଳୁ ମାଟି ଆଳୁ ଆଉ ଆଳୁ ଦେଇକି ମାଛ ତରକାରୀ ଆଜି ସେଇଟା ଦେଇକି ହବ ମାଛ ତରକାରୀ ମାଛ ଭଜା ହେଉଛି କଡ଼କଡ଼ିଆ କରି ମାଛଟା ଆମେ ଭାଜିଦେବା ଭଲ କି ହେଇଗଲାଣି ଯେ
ପରିବା ଦେଇକି ମାଛ ତରକାରୀ କଲେ ବି ବହୁତ ବଢ଼ିଆ ଲାଗେ, ଟେଷ୍ଟି। ହେଇଗଲାଣି ମାଛ, ହେଇଗଲାଣି ବାହାର କରିଦେବା। ଏଠି ଆଳୁ ଆଉ ମାଟି ଆଳୁ ଦେଇକି ଭଲକି ତାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ପରିବାଟା ଫ୍ରାଏ କରିକି ତରକାରୀ କଲେ ବହୁତ ବଢ଼ିଆ ଟେଷ୍ଟ ଆସେ, ବଢ଼ିଆ ଟେଷ୍ଟ ଆସେ। ତ ପିଆଜଟା ବି ବଢ଼ିଆ ମାନେ ଆମେ ଲାଲ କରିଦେଇଛନ୍ତି, ତାପରେ ଆମେ ତାକୁ ଫ୍ରାଏ କରୁଛନ୍ତି ପରିବାଟା। ଏଇଟା ମାମା ତରକାରୀ କରି କରୁ ଦେଖନ୍ତୁ ସେପଟୁ ଉଠିଗଲେଣି, ମାତ୍ର 10-15 ମିନିଟ୍ ହେବ ଶୋଇଥିଲା, ଆଉ ଏମିତି ଛାକ ଛା ଉଠିଯାଉଛି। ଆଉ ତା'ର ଏବେ ଲଞ୍ଚ ବି କରିବ, ଲଞ୍ଚ ପାଇଁ ଦଲିଆ ଆଉ ପରିବା ମାନେ ଯେମିତି ଅମୃତଭଣ୍ଡା, ଗାଜର, ମଟର ମାନେ ଗ୍ରୀନ୍ ମଟର ଆଉ ମୁଗ ଡାଲି, ସୁନା ମୁଗ ଯେଉଁଟା ଛୋଟ ଛୋଟ ମୁଗରେ ସେଇଟା ବି ଖେଚୁଡ଼ି ହେଇଛି, ତାକୁ ସେ ଖାଇବ। ତ ଝିଅ ସେଇଠିକୁ ଶୋଇ ଦେଇକି ଟିକେ ଦୋଳିରେ, ସେ ଦୋଳିରେ ଶୋଇବାର ଅଭ୍ୟାସ ହେଇଛି ତା'ର, ମାନେ ଏମିତି କପଡ଼ା ଦୋଳି ଗୋଟେ ହେଇଛି, ବହୁତ ଭୁଲିଲେ ଯାଇକି ସିଏ ପୁରା ଜାତି ହେଇକି ରହେ ଦୋଳିଟା, ଆଉ ତା ସେ ପୁନାରେ ସେମିତି ଦୋଳି ଗୋଟେ ହେଇଛି, ସେଇଥିରେ ସେ ବହୁତ ମାନେ 2 ଘଣ୍ଟା ଖଣ୍ଡେ ଏମିତି ଶୋଇ ପଡ଼େ। ସେଥିପାଇଁ ଏଥିରେ ଦୋଳି ଆସିଛି, କିନ୍ତୁ ଜମା ବି ଏଇ ଦୋଳିରେ ଶୋଇନି, ସିଏ ଟିକେ ଶୋଇଲା ପରେ ଉଠିଯାଉଛି, ଆଉ ତା ମଧ୍ୟ ଶୋଇଥିଲି। ତା ମାମା ଆଜି ଟିକେ ତରକାରୀ କରୁଛି, ଆଉ ଟାଇମ୍ ବି ବହୁତ ହେଇଗଲାଣି, ଦେଢ଼ଟା ପୁରା ପାଖାପାଖି ହେଇଗଲାଣି, ଆଉ ତରକାରୀ ହେବ, ତରକାରୀ ପତ୍ର ହେବ। ଆଉ ସବୁବେଳେ କହୁଛି ମୋତେ କାଖା ବୋଲି, ଆଉ ଯେତେ ଯେତେ ବଡ଼ ହେଉଛି ତାର ଟିକେ ନଟଘଟିଆ ହେଉଛି, ତା ମାମାକୁ ଏଇ ବୋଲି ପୁରା ଡାକିକି ପୁରା ସିଲେଇ ଦେଉଛି। ଆଉ ତେବେ ଚାଲନ୍ତୁ, ତରକାରୀଟା ତ ଏମିତି ଝିଅ କରୁଛି, ତାପରେ ଦେଖିକି ମୁଁ ଆସେ। ସେ ଉଠିଲାଣି କି ଶୋଇଲାଣି, ଏମିତି ଛକ ଛକ ହେଇକି ଉଠିଯାଉଛି। ତ ମୋ ଶାଶୁ ଯେତେବେଳେ ଥିଲେ ସେତେବେଳକୁ ସିଏ ମାଟି ଆଳୁ, ଛୁଇଁ ଏମିତି ସବୁ ଦେଇକି ସିଏ ଏମିତି ତରକାରୀ କରନ୍ତି। ମୁଁ ତାକୁ କହିଲି ତୁ ଆଜି ମାଟି ଆଳୁଟା ଅଛି, ଆଉ ମାଟି ଆଳୁ ଛୁଇଁ ଏମିତି ଦେଇକି ତରକାରୀ କର, ଭଲ ଲାଗିବ। ତ ସେ ସେମିତି ଏଇ ସବୁ ମିଶେଇକି ଦେଇକି କରୁଛି। ଗ୍ୟାସ ହେଇଥିବ ଦେଖୁଛି ରେ।
ମା ଛୁଙ୍କି ଦବ ରେ ଚୁମ୍ବି ପକେଇ ଦେଇଛି ଦେଇକି ଭଲ କି କଷିଦେବା ନୁଣ ଦେଇଦେବା ଆରେ କଷିଦେବା ଟମାଟର ବି ଅଛି ମା ଟମାଟର ବି ଦେବା ଛୁଇଁ ଟମାଟର ଲୁଣ ସବୁ ଦେଇଦେଇଛି ଦେଇ ଦେଇକି ଟିକେ ଆମେ ତାକୁ କଷିଦେବା ମାନେ ଢାଙ୍କି ଦେବା ତାପରେ ସେ ଭଲକି କଷି ହେଇଯିବ ତାପରେ ମାଛ ପକେଇବା ତରକାରୀଟା ତ ହେଇଗଲା ଆଉ ମୁଁ ସେ ମଝିରେ ସେ ଉଠି ଯାଇଥିଲା ମୁଁ ପୁଣି ବଢ଼ାବୁଢ଼ି କଲି ବଢ଼ାବୁଢ଼ି କରିକି ମୁଁ ଆଣିଛି ଆଉ ସକାଳେ ଯାହା ଜଳଖିଆ ପତ୍ର ଟିକେ ଖିଆ ହେଇଥିଲା ଆଉ ପୁଣି ଇସିର କାମ ଏସବୁ ତାପରେ ମୁଁ କହିଲି ତୁ ଖାଇଦେ ଆଗେ ମୋତେ ଭୋକ ଲାଗିବନି ଆଉ ତ ସେ ଭାତ ଭାତ ବାଡ଼ିକି ଆଣିକି ଏଠି ମୁଁ ରଖିଛି ମୁଁ ତୁ ଖାଇଦେଇକି ଇସିକୁ ଦେଖେ ତାପରେ ଇସି ବି ଖାଇବ ଇସି ଖାଇନି ଏପର୍ଯ୍ୟନ୍ତ ପୁଣି ଟିକେ ଶୋଇ ଉଠି ପଡ଼ିଥିଲା ପୁଣି ଟିକେ ଶୋଇପଡ଼ିଛି ଏବେ ଉଠିଲେ ସେ ତା ମା ତାକୁ ଆରାମରେ ବସିକି ଖୋଇଦେବ ତ ଏମିତି ଭାବରେ ଆଜି ଝିଅ ତରକାରୀ ପତ୍ର ସବୁ କରିଥିଲା ତ ଖିଆ ପିଆ ସରିଲା ପରେ ସନ୍ଧ୍ୟାରେ ଦେଖନ୍ତୁ ଇସି ଏଇଠି ଶୋଇଛି ତା ମାମା ପାଖରେ ଗେଲ ହେଉଛି ଆଉ ବନିତାକୁ ଦେଖିକି ଖାଲି ହସୁଛି ବନିତାକୁ ଭାରି ଭଲ ପାଉଛି ସିଏ ବନିତା ଯିଏ ଆମ ଘରେ ସିଏ କାମ କରେ ଆଉ ମୁଁ କହିଲି ଆପ୍ ତୋତେ ଗେଲ କରିବି ଦେଖନ୍ତୁ କେମିତି ହେଉଛି ଅଛି ବୋଲି ଘରଟା ପୁରା ପୁରୀକି ଅଛି ପୁଣି ପଳେଇଲେ ପୁରା ଘରଟା ଆମର ଖାଲି ହେଇଯିବ ଏତେ ମାନେ ଦେଖିଲା ମାନେ ମତେ ପୁରା ହାତ ଦିଟା ବଢେଇ ଦଉଛି ପୁରା ମତେ କାଖା କାଖା ବୋଲି ଆଶା କରୁଛି ଆଜିର ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଯଦି ଭଲ ଲାଗେ ଲାଇକ୍ କରିବେ ସେୟାର କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି ଫେସବୁକ୍ ପେଜ୍ରେ ଦେଖିଲେ ଫଲୋ କରିବେ ଆଉ ମୋ ଇସିକୁ ଢେର ସାରା ଆଶୀର୍ବାଦ ଦେବେ ଭଲ ପାଇବା ଦେବେ ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି ନମସ୍କାର ସବୁ।